ଆପଣମାନେ ସମସ୍ତେ ଖତିଆନ ଜାଣିଥିବେ, ଆଉ ଏ ଖତିଆନ ସାହାଯ୍ୟରେ ଆପଣଙ୍କର କେତେ ଜମିଜମା ଅଛି ତାହା ମଧ୍ୟ ଆପଣ ଜାଣିପାରନ୍ତି କି ହଁ ଆମର ଏତିକି ଏକର ଜମି ଅଛି ବୋଲି। କିନ୍ତୁ ଖାଲି ସେତିକି ଜାଣିଲେ ବି ହେବନି, ଯାହାକି ଆପଣଙ୍କ ଜମିଜମାର ନକ୍ସା ବି ମଧ୍ୟ ଜାଣି ରଖିବା ଦରକାର, ଯାହାକି ଆପଣଙ୍କର କେତେ ଜମି ଅଛି, ସେଉଠୁ କେଉଁ ଭଳିଆ ଆକାରରେ ଆପଣଙ୍କର ନକ୍ସା ଅଛି। ଯାହା କିଛି ନୂଆ ରିପୋର୍ଟ ନୂଆ ନକ୍ସା ବାହାରି ଆସିଛି, ମୁଁ ଆପଣଙ୍କୁ କହିବାକୁ ଯାଉଛି, ଆପଣମାନେ ନିଜ ନିଜ ମୋବାଇଲ ଜରିଆରେ ସେସବୁ ମଧ୍ୟ ଦେଖିପାରିବେ। ତେବେ କିପରି ଦେଖିବେ, ସର୍ବପ୍ରଥମେ ଆପଣଙ୍କ ନିଜ ନିଜର ମୋବାଇଲ ଫୋନ୍ଟି ଓପନ୍ କରନ୍ତୁ। ପ୍ରଥମେ ଆପଣ ଗୁଗଲରେ ଏଇଠି ସର୍ଚ୍ଚ କରିପାରିବେ, ଓଡ଼ିଶା ନକ୍ସା ଲେଖିକି ଆପଣ ସର୍ଚ୍ଚ କରିବେ। ଯେପରି ଆପଣ ସର୍ଚ୍ଚ କରିବେ, ତେବେ ଆପଣଙ୍କ ସାମ୍ନାରେ ପ୍ରଥମେ ଏହାର ଅଫିସିଆଲ ୱେବସାଇଟଟି ପଳାଇ ଆସିବ, ଭୂ ନକ୍ସା ଓଡ଼ିଶା .nic.in ଦେଖିପାରୁଥିବେ। ଏଇଠି ଆପଣ କ୍ଲିକ୍ କରିବେ। ଯେପରି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଅଫିସିଆଲ ୱେବସାଇଟଟି କିଛି ଏପରି ଓପନ୍ ହେବ। ତ ଏଇଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ କହିବ। ତ ଯେହେତୁ ମୁଁ ବାଲେଶ୍ୱର, ତ ବାଲେଶ୍ୱରରେ ସିଲେକ୍ଟ କରିନେଲି। ତାପରେ ଆପଣ ଏଇଠି ସବମିଟ୍ରେ କ୍ଲିକ୍ କରିବେ। ଯେପରି ସବମିଟ୍ କରିବେ, ଆପଣଙ୍କ ସାମ୍ନାରେ ପୁଣି କିଛି ନୂଆ ଷ୍ଟେପ୍ ଓପନ୍ ହୋଇଯିବ। ଦେଖନ୍ତୁ, ଠିକ୍ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେବ। ଓପନ୍ ହେଲା ପରେ ଏଇଠି ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ 3 ଲାଇନ୍ ଦେଖିବାକୁ ମିଳିବ। ତ ଏଇଠି କ୍ଲିକ୍ କରିବେ। ଯେପରି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆପଣ ଡିଷ୍ଟ୍ରିକ୍ଟ ତ ଦେଇଥିଲେ, ତେବେ ଆପଣଙ୍କ ତହସିଲ କେଉଁଟା, ଧରାଯାଉ ମୁଁ ଏକ୍ଜାମ୍ପଲ୍ ଥ୍ରୁ ଯେକୌଣସି ତହସିଲରେ ସିଲେକ୍ଟ କଲି। ତାପରେ ଆସୁଛି ଆପଣଙ୍କର RI, ଆପଣଙ୍କ RI କେଉଁଠା, ଯେକୌଣସି ଆପଣଙ୍କର ଯାହା ବି ଥିବ ସେଇଟା ସିଲେକ୍ଟ କରିବେ। ତାପରେ ଆସିବ ଆପଣଙ୍କର ଭିଲେଜ୍, ଆପଣଙ୍କ ଭିଲେଜ୍ ନାମ ଯାହା ବି ଥିବ ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କର ସିଟ୍ ନମ୍ବର ପଳେଇ ଆସୁଛି। ତ ଏଇଠି ଆପଣଙ୍କର ସିଟ୍ ନମ୍ବର 1 କି 2, ତ ଯାହା ବି ଆପଣ ଯେଉଁଟା ହେଲେ ଚେକ୍ କରିପାରିବେ। ସିଟ୍ ନମ୍ବର 1ରେ କ୍ଲିକ୍ କଲି। ତାପରେ ମୁଁ ଏଇଠି ପୁଣି 3 ଲାଇନ୍କୁ କ୍ଲିକ୍ କଲି। ତେବେ ଆପଣଙ୍କ ସାମ୍ନାରେ ଆପଣଙ୍କ ଗ୍ରାମର ପୁରା ମ୍ୟାପ୍ ପଳେଇ ଆସୁଛି। ଏଇଠି କେଉଁ କେଉଁ ସିଲେକ୍ଟ ହେଇଛି ତାହା ମଧ୍ୟ ଦେଖିପାରିବେ। ବାଲେଶ୍ୱର, ଆପଣ ଜିଲ୍ଲା, ତହସିଲ, ଆପଣଙ୍କ RI, ସବୁ ପୁରା ଡିଟେଲ୍ସ ଓଡ଼ିଆରେ ଲେଖିଦେବ। ତାପରେ ଆପଣଙ୍କ ସମ୍ପୂର୍ଣ୍ଣ ଗ୍ରାମର କେତେ ଏକର ଜମିଜମା ସେସବୁ ଲେଖିଦେଉଛି। ତ ଏଇଠି ଆପଣ ଗୋଟିଏ ଗୋଟିଏ ଜୁମ୍ କରିବେ, ଆପଣଙ୍କ ଖତିଆନରେ ଦେଖିବେ ଆପଣଙ୍କର ଲେଖା ହୋଇଥିବା ଜମିର କେତେ ସଂଖ୍ୟା। ସେଇ ସଂଖ୍ୟାରେ ଏଇଠି କ୍ଲିକ୍ କଲେ ଆପଣ ନିହାତି ଭାବରେ ଦେଖିପାରିବେ କେତେ ଅଛି ବୋଲି। ଦେଖିପାରୁଥିବେ, ଯେପରି ଆପଣ ଜୁମ୍ କରିବେ ଆଉ ଯେକୌଣସି ସ୍ଥାନରେ ଆପଣ କ୍ଲିକ୍ କରିବେ, ଆପଣଙ୍କର ସେଇଠି ଆପଣଙ୍କର ଜମିଜମା ପୁରା ଡିଟେଲ୍ସ ଦେଖାଇଦେବ। ତେବେ ଦେଖନ୍ତୁ, ଆପଣ ଯେଉଁ ପ୍ଲଟ୍କୁ ସିଲେକ୍ଟ କରିବେ ସେଇଠି ମଧ୍ୟ ଲେଖିଦେଉଛି ଏ ପ୍ଲଟ୍ଟି କାହାର, ତାଙ୍କ ନାମ ପଳାଇ ଆସୁଛି, କେତେ ପ୍ଲଟ୍ ଅଛି, କେତେ ଏକର ଜମି ଅଛି, ସବୁ ମଧ୍ୟ ଡିଟେଲ୍ସ ଦେଖାଇଦେବ। ନହେଲେ ଆପଣ ଡାଇରେକ୍ଟ ଉପରେ ଆପଣଙ୍କର ଯେଉଁ ଖତିଆନରେ ଲେଖା ହେଇଥିବ ପ୍ଲଟ୍ ନମ୍ବର ସେଇଟା ସର୍ଚ୍ଚ କଲା ପରେ ଅଟୋମେଟିକ୍ ଆପଣଙ୍କର ନକ୍ସା, ଆପଣଙ୍କ ଡିଟେଲ୍ସ ମଧ୍ୟ ଦେଖିପାରିବେ, ଯାହାକି ସମସ୍ତେ ମଧ୍ୟ ଦେଖିବା ଦରକାର ଆଉ ଜାଣି ରଖିବା ଦରକାର କି ମଧ୍ୟ ବହୁତ ସାରା କାମରେ ମଧ୍ୟ ବେଳେବେଳେ ଆସିଥାଏ ଏହି ନକ୍ସା। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ ବାଏ।